ନିଅ ଗୋଟାଏ ଥର ଏଟା କରିନିଅ। ଧଇଲୁ ତୁ ଗ୍ଲାସଟା ଧଇଲୁ। ଭାଇ ଟିକେ ପାଣି ଦବ। ଆରେ ବାବା ଏଟା ଅଫସପ କାଉଣ୍ଟର, ଏଠି ଖୋଲିକି ପିଆର ସିଷ୍ଟମ ନାହିଁ। ଖାଲି ସେ ଯୋଉ କାଚ ପାଣି କାଉଣ୍ଟର ନୁହଁ କି, ସେ 2-3ଟା ଗ୍ଲାସ ରଖି ଏମିତି ଦଉଛି। ଖାଲି ତାରି ପାଇଁ ଗୋଟେ କମ୍ପିଟିସନ କରିବା ପାଇଁ ଗ୍ଲାସଟା ରଖିବା କଥା। ବୋଲେ ଏଗୁଡ଼ା ରଖିଲେ ବି କିଳା ହଳା ପୋଲିସ ଦେଖିଲା ମାନେ ଏଇନା ପାଟି କରିବେ। ଏ ଭାଇ ଜଲ୍ଦି ଉଠେଇକି ଚାଲ। ତୁ ପିଉନୁ, ତୋର ଆମକୁ ଉଡଉଥିଲା। ତୁ ବି ତାଙ୍କର ତ ଇଚ୍ଛା ନାହିଁ, ତମେ ପିଉନ। ତୁ ବି ଏକାଥର ନାକ ମୁଜି ଦେଖିଦେ। କଣ ସରିଗଲା? ତୁ ପିଇଥାନ୍ତୁ। ଇଚ୍ଛା ଥିଲା ଯେ ଆଉ ପାକେଟରେ ତ ପଇସା ନାହିଁ। ଆଉ ତୋ ସାଙ୍ଗ ଅଛି, ଭାଇନା ଗୋଟେ ବାକେଟ ଦେଲ। ହାବେଟା କଣ ପାଇବ? ଉଣ୍ଡାନୁ ଦେ ଗୋଟେ ଫୁଲଟେ ଦେଲ।